ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ସବୁବେଳେ ଜଣେ ଭାଇ କମେଣ୍ଟରେ କହିଥିଲେ କି, ଭାଉଜ, ତମେ କ'ଣ ଗୋଟେ ନାଇଟ୍ ପିନ୍ଧି ଭିଡ଼ିଓ କରୁଛ? ନାଇଁ, ଆଉ ଶାଢ଼ୀ ପିନ୍ଧିବା ପାଇଁ ହେଲେ କେତେ ଗରମ, ଦେଖି ଜାଣିପାରୁଥିବେ କେତେ ଗରମ ଲାଗୁଛି। ଆଉ ଆମ ଫ୍ୟାନ୍ ବି ବହୁତ ଘଡ଼ ଘଡ଼ ସାଉଣ୍ଡ ହେଉଛି ଆଉ ଯାହାକି କ୍ୟାମେରାରେ ଶୁଭେନି ଠିକ୍। ସେଥିପାଇଁ ମୁଁ ଫ୍ୟାନ୍ ବି ବନ୍ଦ କରିଦେଇଛି। କେତେ ଗରମ ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଆଗକୁ ଇଏ ହେଲା ଆମ ଗେଲୁ, ଆପଣମାନେ ତ ଜାଣିଥିବେ। ଆଉ ଇଏ ହେଲା ମୋ ବାଦୁ। ଆଉ ବାଦୁଲ ମାନେ ମୁଁ ବାଦୁ ଡାକେ ନା, କିନ୍ତୁ ବାଦଲ। ଆଉ ଇଏ ଆମ ସେପଟେ ଯେଉଁ ରହୁଛନ୍ତି, ମାମାଙ୍କ ପୁଅ ଇଏ। ଆଉ ପଡ଼ି ପଡ଼ିବ, ପଡ଼ିବ, ପଡ଼ି ଏଇନା ନଉଟି ପଡ଼ିଥାନ୍ତେ ଦି ଯାକ। ଆଉ ଉପରକା ଆଉ ସେଠି ଖେଳେ, ଭାଇ ସାଙ୍ଗରେ ଖେଳେ ଖେଳେ। ଆଉ ବାଦଲ ଯାଇଥିଲା ତାଙ୍କ ମାମୁଁ ଘରକୁ, ଆସିଛି ଆଉ ଢେଙ୍ଗା ବସି ଖେଳୁଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଥିପାଇଁ ବନଉଛି କି ଆଗକୁ ଦୀପାବଳି ଆସୁଛି ଆଉ ସମସ୍ତଙ୍କ ଘରେ ତ ଛୋଟ ଛୁଆ ନିହାତି ଥିବେ। ଆଉ ବାଣ ସମସ୍ତେ ତ ଫୁଟେଇବେ, କିନ୍ତୁ ବାଣ ଫୁଟେଇଲା ବେଳେ ସାବଧାନ ରୁହନ୍ତୁ। ଛୋଟ ଛୁଆଙ୍କୁ ଦେଖି ଚାହିଁ ଟିକେ ବାଣ ଫୁଟାନ୍ତୁ, କାହିଁକିନା ଦୀପାବଳିରେ ଚାରିଆଡ଼େ ବାଣ ଫୁଟୁଥିବ। ଆଉ ଯଦି ନିଆଁ ପ୍ରତି ସତର୍କ ନ ରହିବେ, ନିଜର କ୍ଷତି ହେବ, ପିଲାମାନଙ୍କର ବି କ୍ଷତି ହେବ, ଏଇ କ୍ଷତି ହେବ। ତେଣୁ ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ଅଛି, ଆଉ ଦୀପ ପ୍ରତି ସାବଧାନ ଆଉ ମହମବତୀ ପ୍ରତି ବହୁତ ସାବଧାନ ରୁହନ୍ତୁ, କାହିଁକିନା ନିଆଁ ଥରେ ପଡ଼ିଲେ ଯେଉଁଠି ପୋଡ଼ିଯିବ, ମାନେ ସେ ଜାଗାଟା କେବେ ସାରା ଜୀବନ ପାଇଁ ମଣିଷ ବଞ୍ଚିଥିବା ଯାଏ ସେ ଦାଗଟା କେବେ ଲିଭିବନି। ଆଉ ବାଣ ତ ବହୁତ କ୍ଷତିକାରକ ଜିନିଷ। ତଥାପି ଆପଣ ଯଦି ଛୋଟ ଛୁଆ ଅଛି, ଆପଣ ନିଜେ ଫୁଟାନ୍ତୁ, ଛୋଟ ଛୁଆଙ୍କୁ ଠିଆ କରି ଦେଖାନ୍ତୁ। ଆଉ ଆମର ବି ଗେଲୁ ଅଛି, ତେଣୁ ଆମର ବଡ଼ ବାଣ କିଛି ବି ଆସିବନି। ଖାଲି ଜଷ୍ଟ ଦୁଇଟା ଝୁରଝୁରିଆ ଆସିବ ସେ ଫୁଟିବା ପାଇଁ। ଆଉ କାହିଁକିନା ସେ ଜିଦି କରିବ ବଡ଼ ବାଣ ଆଣିବା ପାଇଁ, କିନ୍ତୁ ଆମେ ଝୁରଝୁରିଆ ବାଣ ହିଁ ଆଣିବୁ। ମୁଁ ଦେଖେଇବି ଆପଣଙ୍କୁ। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି, ଦୀପାବଳି ଦିନ କେହି ବି ବାହାରକୁ ବାହାରନ୍ତୁନି, କାହିଁକିନା ଚାରିଆଡ଼େ ବାଣ ଫୁଟୁଥିବ। ଆପଣ ଗାଡ଼ି ଘୋଡ଼ା ନେଇକି ଯାଉଥିବେ, ଜାଣିପାରିବେନି କେଉଁ ଜାଗାରେ ବାଣ ଲାଗିଛି, କେଉଁ ଜାଗାରେ ଫୁଟିବ। ଆଉ ସେଥିପାଇଁ ଆପଣ ଇମର୍ଜେନ୍ସି ପଡ଼ିଲେ ରାତିରେ ବାହାରକୁ ଯାଆନ୍ତୁ, ନହେଲେ ବି ଯାଆନ୍ତୁନି। ଆଉ କାହିଁକିନା ଆମେ ଧର ଯାଉଛେ, ରୋଡ଼ କ୍ରସ୍ କରୁଛେ, କୁଆଡ଼େ ଧର ବାଣ ଆସିକିରି ଛିଟକିକିରି ଆପଣଙ୍କ ବାଜିଯିବ। ଯେହେତୁ ଆପଣ ପେଟ୍ରୋଲ ଗାଡ଼ି ନେଇକି ଯାଉଛନ୍ତି, ଆଉ ନିଆଁ ଲାଗିଯିବାର ବି ସମ୍ଭାବନା ରହିଛି। ତେଣୁ ଦୀପାବଳି ଦିନ ରାତିରେ ଛୋଟ ପିଲା ଆଉ ନିଜ ଫ୍ୟାମିଲିକି ଟାଇମ୍ ଦିଅନ୍ତୁ, ଘରେ ରୁହନ୍ତୁ। ଆଉ କିଛି କାମ ନ ପଡ଼ିଲେ କୁଆଡ଼େ ବି ଯାଆନ୍ତୁନି। ଆଉ ଦୀପାବଳି ସମସ୍ତେ ମନାନ୍ତୁ ଆଉ ଏ ଦୀପାବଳି ସମସ୍ତଙ୍କ ପାଇଁ ଶୁଭମୟ ହଉ, ଆଉ ଏତିକି ଭଗବାନଙ୍କ ପାଖରେ ମୋର କାମନା। ଖାସ କରି ମୋର ଫେସବୁକ୍ ଫ୍ୟାମିଲିର ସମସ୍ତେ ଭାଇମାନଙ୍କୁ ମୋର ଧନ୍ୟବାଦ। ଆଉ ଖାଲି ଭାଇମାନଙ୍କୁ ନୁହେଁ, ଭଉଣୀମାନଙ୍କୁ ବି ମୋର ବହୁତ ଧନ୍ୟବାଦ, କାହିଁକିନା ମୋ ଚ୍ୟାନେଲରେ ଆପଣମାନେ ସପୋର୍ଟ କରୁଛନ୍ତି ଆଉ ମୋ ଆଇଡ଼ିକି ଦେଖୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ଆଉ ମୋର କିଛି ଆଶା ନାହିଁ, ଇନକମ୍ କରିବାର ଆଶା ନାହିଁ। କେବଳ ମୁଁ ଜାଣିବାକୁ ଚାହୁଁଛି ମୋତେ କେତେଜଣ କିଏ ଦେଖୁଛନ୍ତି, କେତେ ମୋତେ କିଏ ଭଲ ପାଉଛନ୍ତି। ସେଥିପାଇଁ ମୁଁ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛି। ଆଉ ଆପଣମାନେ ତ ଢେର ମାତ୍ରାରେ ମୋତେ ଭଲ ପାଇବା, ସପୋର୍ଟ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ମୋ ତରଫରୁ ସମସ୍ତଙ୍କୁ thank you, ଧନ୍ୟବାଦ। ଦୀପାବଳି ମନାନ୍ତୁ ଆଉ ସ୍ପେଶାଲ ଛୁଆଙ୍କୁ ସତର୍କ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।